ବାଂଲାଦେଶର ମୁକ୍ତି ପାଇଁ ସତ୍ୟାଗ୍ରହରେ ଭାଗ ନେଇଥିଲେ ମୋଦି। 1971ରେ ଅଟଳ ବିହାରୀ ବାଜପେୟୀ ନେଇଥିଲେ ସତ୍ୟାଗ୍ରହର ନେତୃତ୍ୱ। ମୋଦିଙ୍କ ସମେତ ଭାଗ ନେଇଥିଲେ 10,000 ଜନସଂଘ କର୍ମୀ। କଂଗ୍ରେସ ସରକାର ଦ୍ୱାରା ଗିରଫ ହୋଇଥିଲେ 500ରୁ ଅଧିକ ସତ୍ୟାଗ୍ରହୀ। ସେ ସମୟର ସମ୍ବାଦପତ୍ରରେ ରହିଛି ଏହାର ବଳିଷ୍ଠ ପ୍ରମାଣ। ଇତିହାସ ନ ଜାଣି ଲୋକଙ୍କୁ ବାଟବଣା କରୁଛି କଂଗ୍ରେସ। ମାର୍ଚ୍ଚ 26 ତାରିଖ ଦିନ ଢାକାରେ ଆୟୋଜିତ ବାଂଲାଦେଶ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ନିଜ ଅଭିଭାଷଣରେ ଭାରତ ବାଂଲାଦେଶ ଦୃଢ଼ ବନ୍ଧୁତା ବିଷୟରେ କହିବା ସହିତ ନିଜେ 20-22 ବର୍ଷର ହୋଇଥିବା ବେଳେ କିପରି ବନ୍ଧୁମାନଙ୍କ ସହ ବାଂଲାଦେଶର ମୁକ୍ତି ସଂଗ୍ରାମ ପାଇଁ ସେ ତାଙ୍କ ଜୀବନର ପ୍ରଥମ ସତ୍ୟାଗ୍ରହ କରିଥିଲେ ଓ ସେଥିପାଇଁ ଜେଲ୍ ଯାଇଥିଲେ ସେ ବିଷୟରେ ମଧ୍ୟ ମନେ ପକାଇଥିଲେ। मेरे जीवन के भी पहले आंदोलनों में से एक था। मेरी उम्र 20-22 साल रही होगी जब मैंने और मेरे कई साथियों ने बांग्लादेश के लोगों की आजादी के लिए सत्याग्रह किया था। बांग्लादेश की आजादी के समर्थन में तब मैंने गिरफ्तारी भी दी थी। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶ ମୁକ୍ତି ସଂଗ୍ରାମ ପାଇଁ ପ୍ରକୃତରେ ସେତେବେଳେ ସତ୍ୟାଗ୍ରହ କରିଥିଲେ କି ନାହିଁ ଏବଂ ସେଥିପାଇଁ ସେ ଗିରଫ ହୋଇ ଜେଲ୍ ଯାଇଥିଲେ କି ନାହିଁ ସେ ପ୍ରସଙ୍ଗକୁ ନେଇ ଏବେ ଭାରତରେ ସୃଷ୍ଟି ହୋଇଛି ବିତର୍କ। ବିତର୍କ ଆରମ୍ଭ କରିଛନ୍ତି କଂଗ୍ରେସର କିଛି ବରିଷ୍ଠ ନେତା ଓ ସମର୍ଥକ। ନିଜକୁ ସୁହାଇଲା ଭଳି ଇତିହାସକୁ ବଦଳାଇ ବା ଆଦୌ ଇତିହାସ ନ ଜାଣି କଂଗ୍ରେସ ନେତାମାନେ ଏବେ ଟାର୍ଗେଟ୍ କରିଛନ୍ତି ମୋଦିଙ୍କ ବକ୍ତବ୍ୟକୁ। ବିଦେଶ ମାଟିରେ ମୋଦିଙ୍କର ଏହା ଫେକ୍ ନ୍ୟୁଜ୍ କହି ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅପମାନିତ କରିବାକୁ ଭୁଲି ନାହାନ୍ତି କିଛି ବରିଷ୍ଠ କଂଗ୍ରେସ ନେତା। ଦେଖନ୍ତୁ କଂଗ୍ରେସ ନେତା ଶଶି ଥରୁର୍ଙ୍କ ଟ୍ୱିଟ୍। ବାଂଲାଦେଶକୁ କିଏ ସ୍ୱାଧୀନ ଦେଇଥିଲା ତାହା ସମସ୍ତେ ଜାଣନ୍ତି ବୋଲି ଟ୍ୱିଟ୍ କରି ସିଧାସଳଖ କଂଗ୍ରେସକୁ ଏହାର କ୍ରେଡିଟ୍ ଦେବାକୁ ଚାହିଁଛନ୍ତି ସେ। ସେପରି ଅନ୍ୟତମ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଗ୍ରାଫିକ୍ସ ଫଟୋ ସେୟାର କରିଛନ୍ତି ଯେଉଁଥିରେ 1971ରେ ମୋଦି ଭାରତ ତରଫରୁ ପାକିସ୍ତାନ ଆର୍ମି ଜେନେରାଲଙ୍କ ସହ ଚୁକ୍ତିପତ୍ରରେ ସ୍ୱାକ୍ଷର କରୁଥିବାର ଦେଖାଯାଇଛି। ଏପରି କରି ମୋଦିଙ୍କୁ ଅପମାନିତ କରିବାକୁ ଚେଷ୍ଟା କରିଛନ୍ତି କଂଗ୍ରେସ ନେତା। କାରଣ କଂଗ୍ରେସ ସେ ଯାଏ ଦେଶବାସୀଙ୍କୁ ଧାରଣା ଦେଇ ଆସିଛି ସେହି ଦଳ ହିଁ ଭାରତ ସମେତ ପଡ଼ୋଶୀ ବାଂଲାଦେଶର ସ୍ୱାଧୀନତା ପାଇଁ ସବୁକିଛି କରିଛି। ତେବେ ମୋଦି ବାଂଲାଦେଶରେ ଯାହା କହିଛନ୍ତି ତାହା ଆଦୌ ମିଛ ନୁହେଁ ବୋଲି ଅନେକ ପ୍ରମାଣ ରହିଛି। ବିଜେପି ବା ସେତେବେଳର ଜନସଂଘର ନେତା ଓ କର୍ମୀମାନେ ମଧ୍ୟ ବାଂଲାଦେଶର ମୁକ୍ତି ପାଇଁ ଭାରତରେ ସତ୍ୟାଗ୍ରହ କରିଥିଲେ ଯାହାର ନେତୃତ୍ୱ ନେଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜନସଂଘର ସଭାପତି ଅଟଳ ବିହାରୀ ବାଜପେୟୀ। ତାଙ୍କ ନେତୃତ୍ୱରେ ପ୍ରାୟ 10,000 ଜନସଂଘ କର୍ମୀ ଦିଲ୍ଲୀରେ 12 ଦିନିଆ ସତ୍ୟାଗ୍ରହ କରିଥିଲେ। ସେମାନଙ୍କ ମଧ୍ୟରେ 1200 ମହିଳା ଓ ଶିଶୁ ମଧ୍ୟ ସାମିଲ ଥିଲେ। 1971 ମାର୍ଚ୍ଚ 26 ତାରିଖ ଦିନ ସ୍ୱାଧୀନ ବାଂଲାଦେଶ ବୋଲି ଘୋଷଣା ହୋଇଥିଲେ ମଧ୍ୟ ସେ ଦେଶକୁ ସେଯାଏ ମିଳିନଥିଲା ଏକ ସ୍ୱାଧୀନ ଦେଶର ସ୍ୱୀକୃତି। ଏହି ସ୍ୱୀକୃତି ପାଇଁ ସତ୍ୟାଗ୍ରହ କରିଥିଲେ 1000 ଜନସଂଘ କର୍ମୀ। ସେଥିପାଇଁ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ସେମାନଙ୍କ ମଧ୍ୟରେ ରହିଥିଲେ ଯୁବକ ନରେନ୍ଦ୍ର ମୋଦି। 1971 ମସିହା ଅଗଷ୍ଟ 3 ତାରିଖରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଫଟୋ ସହିତ ପ୍ରକାଶିତ ହୋଇଥିବା ଏ ଖବର ଉପରେ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଲେଖା ଅଛି କିପରି ସତ୍ୟାଗ୍ରହ କରିଥିବା 500ରୁ ଉର୍ଦ୍ଧ୍ୱ କର୍ମୀ ଗିରଫ ହୋଇଥିଲେ। ଏକଥା ମଧ୍ୟ ମୋଦିଙ୍କ ଦ୍ୱାରା ଗୁଜୁରାଟୀ ଭାଷାରେ ଲିଖିତ ଏବଂ 1978ରେ ପ୍ରକାଶିତ ପୁସ୍ତକ ସଂଘର୍ଷମାନ ଗୁଜୁରାଟରେ ଲେଖା ଅଛି। କେବଳ ସେତିକି ନୁହେଁ, ପରବର୍ତ୍ତୀ ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ସତ୍ୟାଗ୍ରହକୁ ସମ୍ମାନ ଦେବାକୁ ଯାଇ ବାଂଲାଦେଶ ମଧ୍ୟ ଏକ ପ୍ରଶସ୍ତିପତ୍ର ତାଙ୍କୁ ପ୍ରଦାନ କରିଥିଲା ଯାହା ଥିଲା ଏହିପରି। ଏଥିରେ ବାଂଲାଦେଶ ତରଫରୁ ସେ ସମୟର ସମସ୍ତ କଥା ଲେଖାଯାଇଛି। ଏବେ କଂଗ୍ରେସ ନେତା ଏବଂ ଯେଉଁମାନେ ମୋଦିଙ୍କ ଭାଷଣକୁ ବିରୋଧ କରୁଛନ୍ତି ସେମାନେ ଜାଣିନେବା ଉଚିତ ଯେଉଁ ଇତିହାସ କଂଗ୍ରେସ ଆଜି ଯାଇ ପଢ଼ାଇ ଆସୁଛି ତାହା କେତେ ସତ ଆଉ କେତେ ମିଛ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।